ଭଲ ଅଛ କହିଦି ଗୁଡ୍ ଇଭିନିଂ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଜୟ ଜଗନ୍ନାଥ ଓମ୍ ସାଇ ରାମ ଆପଣଙ୍କୁ ମୋ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଏବେ ଇଭିନିଂ ଟାଇମ୍ ଆପଣ ତ ଜାଣିଛନ୍ତି ଯେ ମର୍ଣ୍ଣିଂ ଟାଇମ୍ରେ ବହୁତ ଶୀତ ପଡ଼ୁଛି କହିବା ପାଇଁ ଗଲେ ବହୁତ ହିଁ ଶୀତ ପଡ଼ୁଛି ଆଉ ଏତେ ଶୀତ ପଡ଼ୁଛି ଯେ ମାନେ ଦିନ 10:00 ଯାଇକି ବି କୁହୁଡ଼ି ଜମା ଛାଡ଼ୁନି ସମସ୍ତେ ଘରେ ହିଁ ଥିବାଟା ହିଁ ବେଷ୍ଟ ବାହାରକୁ ଜମା ବାହାରନ୍ତୁ ନାହିଁ କୁହୁଡ଼ିରେ ଜମା ବୁଲନ୍ତୁ ନାହିଁ ଦେହ ପାଇଁ ବହୁତ ଖରାପ ହେବ ଆଉ ମୁଣ୍ଡରେ ମାନେ ଖାଲି ଯଦି ବାହାରକୁ ଯାଉଛନ୍ତି ନିହାତି ଟୋପି ସ୍ୱେଟର ସବୁ ପିନ୍ଧିକି ଯାଆନ୍ତୁ ଜମା ବି ଖାଲି ଏମିତି ନର୍ମାଲି ଭାବରେ ବାହାରନ୍ତୁନି ନହେଲେ ମାନେ ଦେହରେ ଥଣ୍ଡା ବାଜିଲା ମାନେ ହିଁ ଏବେ ଯେଉଁ କାଶ ଛିଙ୍କ ଥଣ୍ଡା ହେଉଛି ଜମାରୁ ବି ବାହାରନ୍ତୁନି ବାହାରକୁ ମୋର କହିବା କଥା ଆଉ ସୂର୍ଯ୍ୟ ତ ଜମା ବି ବାହାରୁନାହାନ୍ତି କାତେ 10:00 ମାନେ ପ୍ରାୟ 10:00 ଏମିତିଆ ହିଁ ବାହାରୁଛନ୍ତି ସୋ କ'ଣ କହିବି ଆଉ ଆପଣମାନେ ସେମିତି କେମିତି ଅଛନ୍ତି ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ମୁଁ ବି ବହୁତ ଭଲରେ ଅଛି ସୋ ଏବେ ଇଭିନିଂ ଟାଇମ୍ ଯେହେତୁ ତ ସମସ୍ତେ ଏବେରୁ ହିଁ ଶୀତ ଦିନ ତ ସମସ୍ତେ ଏବେରୁ ହିଁ ଡିନର୍ ବନାଇବା ପାଇଁ ରେଡ଼ି ହେଉଥିବେ ସୋ ସମସ୍ତଙ୍କ ଘରେ ଡିନର୍ ଚାଲିଛି ମାନେ ପ୍ରିପେୟାର ବନାଇବା ପାଇଁ ପ୍ରିପେୟାର ହେଉଥିବେ ତ ମୁଁ ବି ପ୍ରିପେୟାର ହେଉଛି ତ ଆଜିକା ଦିନରେ ମୁଁ ଭାବୁଛି ବନାଇବି ଭାତ ଗରମ ଗରମ ଭାତ ଶୀତ ଦିନ ଯେହେତୁ ତ ଗରମ ଗରମ ଭାତଟା ଟିକେ ବଢ଼ିଆ ଲାଗିବ ଭାତ ଡାଲି ଗରମ ଡାଲି ଆଉ ଆଳୁ ଚକଟା ଆଉ କ'ଣ କ'ଣ ଆଜି ସବୁ ବନେଇବା ଆଉ ଏବେ ମୁଁ ମୋ ଝିଅ ପାଇଁ ମ୍ୟାଗି ବନାଉଛି ସୋ ତାକୁ ମୁଁ ମ୍ୟାଗି ଖୋଇ ସାରିକି ମୁଁ ଡିନର୍ ପାଇଁ ପ୍ରିପେୟାର କରିବି ଆଉ ଆଉ ଗୋଟେ କଥା ହେଲା ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବି ଜମା ବି ଭୁଲନ୍ତୁନି ଆଉ ପାଖରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଯାହାଫଳରେ ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ତ ଆପଣ ବଢ଼ିଆ ବଢ଼ିଆ ସେ ଆରାମସେ ଖୁସିରେ ଭିଡ଼ିଓ ଦେଖିପାରିବେ ଆଉ ଏମିତି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାକୁ ବି ଆରାମସେ ଦେଖିପାରିବେ ଦେଖନ୍ତୁ ଆଉ ଗୋଟେ କଥା ହେଲା ଯେ ଇଭିନିଂ ହେଲା ମାନେ ଘରକୁ ହିଁ ବାହାରନ୍ତୁ ଟୋଟାଲି ରୁମ୍ରେ ହିଁ ରୁହନ୍ତୁ କିଛି କାମ ପଡ଼ିଲେ ହିଁ ବାହାରକୁ ବାହାରନ୍ତୁ ନହେଲେ ନାହିଁ କାହିଁକିନା ବହୁତ ହିଁ ଶୀତ ପଡ଼ୁଛି ଜମା ମାନେ ଯାହାର ଟାଇଲ୍ସ ମାର୍ବଲ୍ କରୁଛି ସେ ଜମା ଚାଲି ହିଁ ପାରୁନାହାନ୍ତି ତଳେ ଏବେ ମୁଁ ପ୍ରେସର୍ରେ ଆଳୁ ସିଝି ଦେଇଛି ଆମ ଛୁଆକୁ ବି ମ୍ୟାଗି ଖାଇବା ପାଇଁ ଶୋଇଦେଉଛି ତା'ପରେ ଆପଣଙ୍କ ସହିତ କଥା ହେଉଛି ବାଏ ଆଳୁ ହେଇଗଲା ଏବେ ମୁଁ ଭାତ ପାଇଁ ପାଣି ବସାଇ ଦେଇଛି ଯେହେତୁ ଆମେ ଦୁଇଟା ଲୋକ ସେଥିପାଇଁ ମୁଁ ଛୋଟ ଜାଗାରେ ପାଣି ଗରମ କରିକି ଭାତ ବସାଇ ଦେବି କାହିଁକିନା ଆମ ଦୁଇଟା ଲୋକ ବେଶୀ ଖାଇବାର ତ ନାହିଁ ସେଥିପାଇଁ ଅଳ୍ପ ଜାଗାରେ ପାଣି ବସାଇ ଦେଇଛି ପାଣି ହେଇସାରିଲା ପରେ ପାଣି ଗରମ ହେଇସାରିଲା ପରେ ମୁଁ ଚାଉଳଟା ପକାଇ ଦେବି ପାଣି ବୋଧେ ଟିକେ ଟିକେ ଫୁଟି ଆସିଲାଣି ତା'ପରେ ମୁଁ ଏବେ ଚାଉଳଟା ପକାଇ ଦେବି ଏବେ ଚାଉଳ ପକାଇ ଦେଇଛି ଏବେ ଫୁଟୁ ଟିକେ ଟିକେ ଫୁଟିବ ସୋ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେଇଛି ତ ତା'ର ବି ଧୀରେ ଧୀରେ ଭାତ ହେବ ଚାଲିଛି ପ୍ରୋସେସ୍ ଆଉ ଜଣେ ଟିକେ ଉଡ଼େଇକିରି କ'ଣ କରୁଛି ଦେଖନ୍ତୁ କାଟୁନ୍ ଆଇ କାଟୁନ୍ କାଟୁନ୍ କି କରୁଛ କୁହଟି କାଟୁନ୍ ଦେଖ ଟିକେ
देख हाय कर दियो ठीक है कौन करू छो कह दियो भले अच्छा कह दियो भले अच्छा एक्चुअली मैडम हमरो मो फोन धरी के कार्टून देखि पर व्यस्त अछंती सब इस माने कथा बा मुटे जमारु ना हती जहा टिके अधिक कहले सुन छंती जे हाय कर छो चली छंती आरे जो मु कथा कहि रे से सुन कार्टून देखिए कौन मन सब करास्ता कर आहरी भी टेडी अच्छी सो एटा सब टेडी की एटा है तुम्हें फेवरेट और मुझे बहुत ही भल लगे एटा हूँ मत गिफ्ट मिलता एक्चुअली राखी रे मो भाई जन गिफ्ट करते मत पिंक रही मतलब पिंक कलर पसंद तो पिंक कलर टेडी मैंने मुझे कही ना थी सी तुम खुशी टेडी मो छुआर मुड़ी खाइबा इवनिंग मुड़ी आलू भजा कोबी भजा दिन बेलर थिला तरकारी लंका ना लनी जी कोबी कटा होती कोबी करा जीवो कोबी भजा हबो आउ मोटा दळ छी छोटा अल्प कि छोटा दळ छी अटा दळ आउ छी अटा दळ दे देबे अल्प कि अल्प हो छी तब के मुछा बे कोबी गुड़ा भजा हम देन आम राति बेस किसी सड़ भी न खावा उचित से नेक्स्ट का देखा कौन मना दसटा हो गला गरम भात डाली आलू चका कोबी भजा
ଶାଗ, ଏଠି ରହିଲା ଆମ୍ବର ଖଟାଟା, ସୋ ଡାଲିରେ ମିଶିଛି ଲଙ୍କା, ପିଆଜ, ରସୁଣ, ବିଲାତି, ଏଠି ଲଙ୍କା ଆଉ ଲୁଣ ଆଉ ଆଳୁ ଚକା ତ ଜାଣିଛନ୍ତି କ'ଣ କ'ଣ ମିଶେ, ଆଉ ଏଥିରେ ହେଉଛି ଲଙ୍କା ଆଉ ରସୁଣ, ଏ ଶାଗରେ ଏତିକି ହିଁ ମିଶେ। ଏବେ ଏ ଖାଉଛନ୍ତି ସମୟ ଖାଇସାରେ। ଏବେ ରାତି ହେଇଗଲା, ସବୁ କାମ ସରିଗଲା, ରାତି 11ଟା ହେଇଗଲା, ଏବେ ଶିବା ଟାଇମ। ସୋ ଏଇଠି ମୋ ଭିଡ଼ିଓଟି ଶେଷ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତି। ଫାର୍ଷ୍ଟ କଥା ହେଲା, ଆପଣ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ସୁଦ୍ଧା ଦେଖନ୍ତୁ, ତା'ପରେ ଆପଣ ଲାଇକ୍, ସେୟାର୍ ଆଣ୍ଡ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଥିରେ ମୋ ଭିଡ଼ିଓଟି ଶେଷ କରୁଛି। ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର୍, ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରୀ।